ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାହାରା ଇଣ୍ଡିଆରେ ପଇସା ରଖିଥିବା ଓ ଫେରି ପାଇବା ପାଇଁ ରିଫଣ୍ଡ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍କୁ ସିଲେକ୍ଟ କରିବା ପାଇଁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବା ଗତ ଭିଡ଼ିଓରେ ମୁଁ କହିଥିଲି, ଏପ୍ରିଲ ମାସରେ ଆମର ଯେଉଁ କେସ୍ର ଶୁଣାଣି ହୋଇଥିଲା, ସେବି ତା ପୂର୍ବରୁ ମାନ୍ୟବର କୋର୍ଟଙ୍କ ପାଖରେ ହାଜର ହୋଇ ସେପ୍ଟେମ୍ବରକୁ ଡେଟ୍ ଘୁଞ୍ଚାଇବାକୁ ଅନୁରୋଧ କରିଥିଲେ ଓ ସେହି ଅନୁଯାୟୀ ମାନ୍ୟବର କୋର୍ଟ ଉକ୍ତ କେସ୍କୁ ସେପ୍ଟେମ୍ବର 4, 5 ଓ 6 ତାରିଖକୁ ଘୁଞ୍ଚାଇ ଦେଇଥିଲେ। ତେଣୁ ସାହାରା ଜମାକାରୀ ଓ ବିଶ୍ୱଭାରତୀ ଜନସେବା ସଂସ୍ଥାନର ଓଡ଼ିଶାର ସର୍ବଭାରତୀୟ ସଂଗଠନ ମୁଖ୍ୟ ପିନାକୀ ପାଣି ମହାନ୍ତି ମହୋଦୟ କିନ୍ତୁ ଚୁପ୍ ରହିନଥିଲେ। ସେମାନେ ମାନ୍ୟବର ଚିଫ୍ ଜଷ୍ଟିସ୍, ମାନେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ଦରଖାସ୍ତ ଜରିଆରେ ଆବେଦନ କରିଥିଲେ ଯେ ଆମମାନଙ୍କର କେସ୍ ବା ଭାରତର 13 କୋଟି ଜନତାଙ୍କର କେସ୍ର ଶୁଣାଣି କରାଯାଉ ନାହିଁ କାହିଁକି? ତେଣୁ ଏହି ଦରଖାସ୍ତଟିକୁ ମାନ୍ୟବର ଚିଫ୍ ଜଷ୍ଟିସ୍ ପାଇବା ପରେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ସାହାରାର କେସ୍ ବିଚାର କରାଯାଉ। ତେଣୁ ମାନ୍ୟବର ଖଣ୍ଡପୀଠ ଆଜି, ଅର୍ଥାତ୍ 2/4/2024ରେ ଏହାର ଶୁଣାଣି କରିଥିଲେ ଓ ଶୁଣାଣିରେ କହିଥିଲେ ଯେ ସାହାରାର ଟଙ୍କା ନେବା ପାଇଁ କେହି ରାଜି ନୁହନ୍ତି ବା କେୱାଇସି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ 2012 ମସିହାରୁ 24,000 କୋଟି ଟଙ୍କା ସେବି ପାଖରେ ପଡ଼ି ରହିଛି, କାରଣ ସାହାରା ପୋର୍ଟାଲରେ ଯେଉଁ ଡକୁମେଣ୍ଟ ଅଛି, ଜମାକର୍ତ୍ତାମାନେ ସେହି ଡକୁମେଣ୍ଟ ଦେଉନାହାନ୍ତି। ତେଣୁ କେୱାଇସି ଭିନ୍ନ ହେବାରୁ ଲୋକମାନେ ପଇସା ପାଇପାରୁନାହାନ୍ତି। ଏହାର ଉତ୍ତରରେ ବିଶ୍ୱଭାରତୀ ସଂଗଠନର ଆଡ଼ଭୋକେଟ୍ ଜେନେରାଲ କହିଥିଲେ ଯେ ମାନ୍ୟବର, ଆପଣ ଯେଉଁ ଡକୁମେଣ୍ଟ କଥା କହୁଛନ୍ତି, ସେ ଡକୁମେଣ୍ଟ ସାହାରା 2012ରୁ ଜମାକର୍ତ୍ତାଙ୍କ ଠାରୁ ନେଇଯାଇ ତାଙ୍କୁ କ୍ୟୁସପ୍ରେ କନଭର୍ସନ୍ କରିଦେଇଥିଲେ ଏବଂ ତାପରେ ପୁଣି କ୍ୟୁସପ୍କୁ କନଭର୍ସନ୍ କରି ସାହାରା କ୍ରେଡ଼ିଟ୍ ବା ଗ୍ଲୋବାଲକୁ କନଭର୍ସନ୍ କରିଦେଇଛନ୍ତି। ତେଣୁ ସେମାନଙ୍କ ପାଖରେ ବା ଲୋକମାନଙ୍କ ପାଖରେ ସେ ଡକୁମେଣ୍ଟ ବା ସେ ସମୟର କେୱାଇସି ଉପଲବ୍ଧ ହୋଇପାରୁନାହିଁ। ତେଣୁ ଏହି କଥାକୁ ମାନ୍ୟବର କୋର୍ଟ ହୃଦୟଙ୍ଗମ କଲେ ଓ ଆସନ୍ତା ସେପ୍ଟେମ୍ବର 4, 5 ଓ 6 ତାରିଖରେ ନୋଟିସ୍ କରାଯାଇଥିବା 15ଟି ସଂସ୍ଥା ଯଥା ସେବି, ଇଡି, ସିବିଆଇ, ସାହାରା ଆଦି ସଂସ୍ଥାମାନଙ୍କୁ ମଧ୍ୟ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବନ୍ଧୁଗଣ, ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଲାଇକ୍ଟିଏ ରଖିବାକୁ ଅନୁରୋଧ ରହିଲି। ନମସ୍କାର, ଜୟ ଜଗନ୍ନାଥ।